ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ ଆଜି ଆମେ ଏଠି ବସିଛୁ ଲିଙ୍ଗରାଜ ଷ୍ଟେସନରେ, ଯେଉଁଠୁ ସବୁ ମିଳିଥିଲା ସମାଜସେବୀ ଆଦିତ୍ୟ ଦାସଙ୍କର। ଏଥିମଧ୍ୟରେ ଦୀର୍ଘ 15 ଦିନ ଅତିକ୍ରାନ୍ତ କରିଯାଇଥିଲେ ମଧ୍ୟ ତଦନ୍ତ ନିତାନ୍ତ ଦିଶାହୀନ ହୋଇପଡ଼ିଛି। GRP ରିପୋର୍ଟରୁ ଆସିଲା ତାଙ୍କର ମସ୍ତିଷ୍କର ପଛ ଭାଗରେ ଆଘାତ ଲାଗିଥିଲା ବୋଲି, କିନ୍ତୁ ତା ପରବର୍ତ୍ତୀ କାଳରେ ସେ ସମ୍ପର୍କରେ ତଦନ୍ତ ଅଧିକ ଆଗେଇ ପାରିଲା ନାହିଁ। ପରିବାରବର୍ଗ କହୁଥିଲେ ହୁଏତ ତାଙ୍କର ବହୁତ ଶତ୍ରୁ ଅଛନ୍ତି, ସେ ଯେଉଁ ସଂଗଠନ ଚଲେଇଥିଲେ ବୃଦ୍ଧାଶ୍ରମ ସେଥିରେ ମଧ୍ୟ କିଛି ବାହାର ବ୍ୟକ୍ତି ହସ୍ତକ୍ଷେପ କରୁଥିଲେ। ମଦ ବିରୋଧୀ ଆନ୍ଦୋଳନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତେଣୁ ଯେଉଁମାନେ ମଦ ମଫିଆ ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତି ଥାଇପାରନ୍ତି ବୋଲି ଆଶଙ୍କା ବ୍ୟକ୍ତ କରାଯାଉଥିଲା। ପାରିବାରିକ ଯେଉଁ ବିଭିନ୍ନ ବୟାନବାଜି ରହିଛି ତା ମଧ୍ୟରେ କିଛି ତାଳମେଳ ରହୁନି, ତେଣୁ ଆଜି ସମସ୍ତ ସିଭିଲ ସୋସାଇଟି ସେମାନେ ଅପେକ୍ଷା କରିଛନ୍ତି କ'ଣ ସତ୍ୟ ତାହା ଉନ୍ମୋଚିତ ହେଉ, ଯେଉଁଟା ଘଟିଛି ସେଇଟା ସାମ୍ନାକୁ ଆସୁ। ତଦନ୍ତରେ ଏତେ ବିଳମ୍ବ ଘଟୁଥିବାରୁ ବିଭିନ୍ନ ଆଶଙ୍କା ପ୍ରକାଶ ପାଉଛି। ଆମ ପାଖକୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ଆସିଛନ୍ତି, ଯେହେତୁ ମାନବାଧିକାର ସୁରକ୍ଷା ସଂଗଠନ ହେଉଛି ସାମାଜିକ ସଂଗଠନମାନଙ୍କର ସର୍ବୋଚ୍ଚ ସଂସ୍ଥା। ଆମେ ଆଜି ଏଇଥିପାଇଁ ଏଇ ଦାବି କରୁଛୁ ଯେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ସତ୍ୟ କ'ଣ ସାମ୍ନାକୁ ଆସୁ, ଏବଂ ଯଦି ଆବଶ୍ୟକ ପଡ଼େ ଏହାର CBI ତଦନ୍ତ ମଧ୍ୟ ହେଉ। ଧନ୍ୟବାଦ। ଜୟ ହିନ୍ଦ।